ओम श्री परमात्मने नमः। जय जय गणनाथ विघ्न विनाशन दया कर काम नाम हेउ परिपूर्ण। जय जगन्नाथ जय नीलाचलपति तुम्भ पाद तले सदा रहु मोरमती। जय भोलानाथ जय जय सुरपाणी भक्तंकु बर दियो भक्ति भाव जानी। नमस्ते भास्कर नमो नमो दीननाथ तुम्भ चरण तले कोटि दंडवत। जय आदिशक्ति शाकंभरी कृपालिनी शरण प्रसूति मातार प्रमोदयिनी। जय तु परम लक्ष्मी जय नारायणी सर्वसुख दात्री माँ गो दुर्गति नाशिनी। अन्नपूर्णा नाम तर होइछि विख्यात किंचन ठारे बारे दया करो माधव। तोर पाद तले मागो सतत प्रणाम दास मनोभाव जानी आशा कर पूर्ण। सुसारत कथा को लेखुति गीतरे सदय तोर अधम सुतरे नम देवी सरस्वती सुपथ दायिनी। बांझा सिद्ध कर मागो करुषि दयिनी। एथो अनंतरे शुण पुराण कहानी एक दिन करे से नारद महामुनि। इंद्र भुवन रे आसी उपस्थित हेले देखि सचिपति तांक पाद पूजा कले। षडर्घ्य देई सत प्रणमित हेले अति विनय एक वचन बुझिले इंद्रवाच। आये देव ऋषि मते कर अनुग्रह कथाए बुझाई कही सन्देह पिठाओ। क्यों व्रत कले नारी माने भाग्यवती धनपति पुत्र लभि सुखरे रहंती महालक्ष्मी अनुग्रह करती अपार। एकथा बुझाई कह आई मुनिवर। नारद वाच नारद कहते इंद्र इंद्राणी शुण सुमंतक नामे थिला एक ब्राह्मण। दीक्षा ब्राह्मणी ताहार अटई घरणी सहसा व्रत कला से 5 जन घेनी। बैशाख मास शुक्ल पक्ष गुरुवार जुकती दशमी तिथि अटई आवर। से दिन प्रातः काल पलंक तेजिला शुक्ल वर्ण गाईर गोबर आनिला। अति यत्न घर दुआर लिपिला हलदी अईला नहीं जड़े स्नान कला। सूर्य देवता अर्घ्य दे भक्ति भरे प्रवेश होइला सी आपना गृहरे। शुक्ल वस्त्र परिधान करी हरसरे शुक्ल वर्ण मुरुज आनी रथ परे। छतदल पद्म एक यतने लिखिला सुरसा देवी को मने सुमरणा कला। 10 वर्ण फल फूल 10टी तंडुल व्रत कला 10 क्षीय सूतारे आवर। 10टी मंडाए 10 वर्ण पुर देई अति यतने गढ़िला नियमरे रही। धूपदीप सहित 10 मंडा आनी सुरसा देवी को पूजा करे से ब्राह्मणी। सुरसा देवी को 10 नाम को सुमरी घंटी पकाइला से भक्ति भाव धरी। लक्ष्मी पाद तले पड़ी दंडवत है मोर मनोवांछा पूर्ण कर माँ बोला। तापर ब्राह्मण को देण भोजन पूजा मंडल को घेनी चलिला बहन। नदी जल घाटे जाई प्रवेश है कोले पाट व्रत थोई पानी को पशिला। माछ मणि तिल पक्षी से पाट व्रत को घेनी उठीगला सीए महाकाश को। देखी ब्राह्मणी युग जलरू होइला बाहर कांदी कांदी गोड़ाउजी से तिल पचर। अगम्य कारण पक्षी परवेश जाई पछे ब्राह्मणी गोड़ाई रोदन करई। एमंते से तिल जही हेला अंतर्ध्यान अति विकल दीक्षा करई क्रंदन। मृगे विनोदे नल राजा जाइथिले दीक्षा ब्राह्मणी रोदन करुछि देखिले। दूत पठियाई से ब्राह्मणी को अणाइले कहीं कांदुच मते कह तुम्बे बोले। ब्राह्मणी बोले मो व्रत चिर घेनी गला तुम्ब वनस्थ भितर आनी पकाइला। आहे राजा से कारण कांदुअछि मुहि व्रत न पाइले ते निश्चय मरिबई। न कांद राजा कहती बुझाई जहाँ मागिब देवी मो सत्य मोर यही। ब्राह्मणी बोले त्रिवार सत्य कर तुम्बे। राजा बोले त्रिवार सत्य कलु आम्भे। ब्राह्मणी बोले राजा मते दया कर बाट व्रत दियो तुम्ब दमयंती कर। शुणी राजा ब्राह्मणी को संगे घेनी गले सिंह द्वारे नेण ताकू रखाइले। अंतपुरे प्रवेश हिरण रईस दमयंती राणी को बोलती यही भाष। आगो प्रिय तुमको मु कथाए मागुची दीक्षा ब्राह्मणी पाखरे सत्य करिअछि। तार सहसा दक्षिण घेनी गला ता पछे गोड़ाई ब्राह्मणी कांदुथिला। ता क्रंदन देखि मुहि न पारिली सही व्रत जोगाई देवी ए सत्य कली मुहि। संगे आनी ताकू रखाई सिंह द्वारे व्रत नहीं फेर से आपना मंदिरे। शुणी दमयंती राणी बोलती जे गिर व्रत देले श्रीच्युत हेब हे आंबर। नल राजा बोले मुहि करिअछि सत्य। शुणी राणी बाहुरु काढ़ीदेले व्रत। राजा ताहा देले नहीं दीक्षा ब्राह्मणी को व्रत नहीं गला द्विजा आपना गृह को। एथुअंते इंद्र शुण मन कर स्थिर नल राजा को पड़ा विपत्ति अपार। अकस्मात शत्रु राज्य कले आक्रमण पात्रमंत्री छाड़ी राज्य गले अन्य स्थान। हस्ती घोड़ा नहीं योद्धा माने पड़ाइले घंटा रंधन कर चोर घेनी गले। उपवास राजा राणी काटती जीवन यहीपरि संपूर्ण होइला 3 दिन। 4 दिन रात जो हेला उपगत
ରାଜାଙ୍କ ପାଖରେ ରାଣୀ କହେ ଉଡ଼ନ୍ତ, ଆହେ ଦେବ ମୋର କଥା ନ ମାନିଲ ତୁମ୍ଭେ, ସେଥିଲାଗି ଏତେ ଦୁଃଖ ପାଉଅଛୁ ଆମ୍ଭେ। ଏବେ ଚାଲ ମୋର ପିତା ରାଇଜକୁ ଯିବା, ସୁଖେ ସୁଖେ ରହି ତହିଁ ଦିନ କଟାଇବା। ହେଉ ବୋଲି ସନମତ କଲେ ନଳ ରାଜା, ସଙ୍ଗେ ଘେନି ବାହାରିଲେ ପୁତ୍ର ଓ ଭାରିଜା। ଯାଉଁ ଯାଉଁ ଅରଣ୍ୟରେ ପ୍ରବେଶିଲେ ଯାଇ, ହିଂସ ଜନ୍ତୁ ପୂର୍ଣ୍ଣ ମନୁଷ୍ୟର ଚିହ୍ନ ନାହିଁ। ତହିଁ ମଧ୍ୟ ନଈ ଏକ ହୁଏ ପ୍ରବାହିତ, କୂଳେ ପୁତ୍ର ଭାର୍ଯ୍ୟା ଘେନି ଚଳେ ନରନାଥ। ପରିଶ୍ରମ ଚାପେ ରାଣୀ ହୋଇ ଅଶକତ, କହନ୍ତି ଅତ୍ୟନ୍ତ କ୍ଷୁଧା ଲାଗେ ପ୍ରାଣନାଥ। ତା ଶୁଣି ବୋଲନ୍ତି ରାଜା ନଦୀ ମଧ୍ୟ ଯିବା, ମାଛ କିଛି ଧରି ଆଣି ବ୍ୟଞ୍ଜନ କରିବା। ଏହା ଭାବି ରାଜା ଆଣି ଜଳେ ପ୍ରବେଶିଲେ, ମାଛ କିଛି ଆଣି ବୃକ୍ଷ ତଳେ ପହଞ୍ଚିଲେ। ରାଜା ଦେଲେ ତୁମ୍ଭେ ଆଗ ବ୍ୟଞ୍ଜନ କରୁଥାଅ, ଆସୁଛି ମୁଁ ଭିକ୍ଷା କିଛି କରିଣ ସଂଗ୍ରହ। ଭିକ୍ଷା ନେଇ ନଳ ରାଜା ଆସୁଥିଲେ ପଥେ, ବିଧାତା ପୁରୁଷ ହରିଣେରା ଅକସ୍ମାତେ। ମହାରାଣୀ ମାଛକୁ ବ୍ୟଞ୍ଜନ କଲାବେଳେ, ରନ୍ଧନ ପାତ୍ରରୁ ମାଛ ଡେଇଁ ପଳାଇଲେ। ନିରାଶରେ ରାଜାରାଣୀ ଘେନି କୁମରକୁ, ନଦୀ ପାର ହୁଅନ୍ତି ଯିବେ ପିତା ରାଇଜକୁ। ମହାବଳ ନକ୍ର ଏକ ଥିଲା ନଦୀ ଜଳେ, ଶୋଭାଚନ୍ଦ୍ର କୁମରକୁ ଆକର୍ଷିଲା ବଳେ। ତହୁଁ ରାଜାରାଣୀ ଦୁହେଁ କରନ୍ତି କ୍ରନ୍ଦନ, ତୋ ବିହୁନେ କିପରି ବଞ୍ଚିବୁ ଆରେ ଧନ। ସେଠାରୁ ଚଳିଗଲେ ଦୁଃଖେ ରାଜାରାଣୀ, ଅନ୍ୟ ବନରେ ପ୍ରବେଶ ହେଲେ ତତକ୍ଷଣୀ। ଗଗନ ମଣ୍ଡପଟିଏ ଆଗରେ ଦେଖିଲେ, ଏଠାରେ ବିଶ୍ରାମ ନେବା ଭାବି ସ୍ଥିର କଲେ। ପଥଶ୍ରମ ତାପେ ନିଦ୍ରା ରାଣୀଙ୍କୁ ଗାରିଲା, ରତ୍ନହାର ତାଙ୍କ କଣ୍ଠୁ ଖସି ପଡ଼ିଗଲା। ମଣ୍ଡପ କିଛି ଦୂରରେ ବୃକ୍ଷ ଏକ ଅଛି, ଅକସ୍ମାତ୍ ତା କ୍ରୋଡ଼ରେ ଅଗ୍ନି ଲାଗିଅଛି। ତା ମଧ୍ୟରେ ସର୍ପ ଏକ ହୁଏ ଛଟପଟ। ନଳ ରାଜାଙ୍କର ଏହା ହେଲା ଦୃଷ୍ଟିପାତ। ରାଜା ଯାଇ ବେଗେ ସେଠାରେ ପହଞ୍ଚିଲେ, ସର୍ପ ବାହାରିବା ପାଇଁ ପଥ କାଢ଼ିଦେଲେ। ଏତେବେଳେ ସର୍ପ ଦୀର୍ଘ ନିଶ୍ୱାସ ଛାଡ଼ିଲା, ସେ ଆଘାତେ ନଳ ଦେହ କଳା ପଡ଼ିଗଲା। ଏହା ଦେଖି ସର୍ପ କହେ ଶୁଣନ୍ତୁ ହେ ଦେବ, ଅଳ୍ପ ଦିନେ ତୁମର ଏ ଦଶା ମେଣ୍ଟିବ। ସେତେ କାଳ ସୁନ୍ଦର ରୂପ ଗୁପ୍ତ ଥିବ, ମୋତେ ଶରଣ ମାତ୍ରକେ ସୁନ୍ଦର ହୋଇବ। ଏ ସମୟରେ ରାଣୀଙ୍କର ନିଦ ଭାଙ୍ଗିଗଲା, ରାଜାଙ୍କୁ ନ ଦେଖି ଚିତ୍ତ ସ୍ଥିର ହୋଇଲା। ରାଜାଙ୍କୁ ଖୋଜିବା ପାଇଁ ଚଳିଯାନ୍ତେ ରାଣୀ, ଚିତ୍ର ମୟୂର ସେଠାରେ ମିଳିଲା ସେ କ୍ଷଣି। ନବରତ୍ନହାରକୁ ସେ ଗିଳି ପକାଇଲା, ଏସବୁ କଥା ରାଣୀଙ୍କୁ ଗୋଚର ନଇଲା। କାନ୍ଦି କାନ୍ଦି ଖୋଜି ଖୋଜି ରାଣୀ ଯାଉଅଛି, ନ ପାଇଲା ନଳଙ୍କର ସନ୍ଧାନ ଯେ କିଛି। ଅତି ଦୁଃଖେ ଗମନ କରଇ ଧୀରେ ଧୀରେ, ପ୍ରବେଶ ହୋଇଲା ଯାଇ ପିତାଙ୍କ ରାଜ୍ୟରେ। ଦମୟନ୍ତୀ ବୋଲି ଚିହ୍ନି ନ ପାରି ଜନନୀ, ପୁଛିଲେ କାହୁଁ ଆଇଲ ଆଗ ସାନ୍ତାଣୀ। କିସ ତୁମ ଅଭିପ୍ରାୟ ପିଠାଇଣ କହ, ଶୁଣିଲେ ମୋହ ମନୁ ତୁଟିବ ସନ୍ଦେହ। ଏହା ଶୁଣି ଉତ୍ତର ଦିଅନ୍ତି ଦମୟନ୍ତୀ, ନଳ ରାଜାଙ୍କୁ ଆଗ ପଡ଼ିଲା ବିପତ୍ତି। ତାଙ୍କ ରାଣୀ ଦମୟନ୍ତୀଙ୍କର ମୁହିଁ ଦାସୀ, ତାଙ୍କ ପିତା ରାଜ୍ୟ ଜାଣି ପ୍ରବେଶିଲେ ଆସି। ଦୟା ବହି ଦାସୀ ଭାବେ ରଖ ଆଗ ମା, ଏହି ଜଗତରେ ତାଙ୍କ ବିନା ନାହିଁ ସାହା। ରହ ବୋଲି ରାଣୀ ଯେଉଁ ସନମତ କଲେ, ଦାସୀ ରୂପେ ଦମୟନ୍ତୀ ସେଠାରେ ରହିଲେ। ଏତୁ ଅନ୍ତେ ଶୁଣ ଇନ୍ଦ୍ର ନଳ ରାଜା କଥା, ଅଗମ୍ୟ ଅରଣ୍ୟ ରହିଲେ ସେହି ମହାରଥା। ବେଗେ ପହଞ୍ଚିଲେ ଯାଇ ଭଗ୍ନ ମଣ୍ଡପରେ, ନ ଦେଖିଲେ ଦମୟନ୍ତୀ ରାଣୀଙ୍କୁ ସେଠାରେ। ଆପ୍ରିଏ ତୁ କେଣେ ଗଲୁ କରନ୍ତି ରୋଦନ, ଆକୁଳରେ ଖୋଜି ଖୋଜି ବୁଲନ୍ତି ସେବନ। ବନେ ବନେ ବୁଲି ବୁଲି କିଛି ଦିନ ପରେ, ପ୍ରବେଶ ହୋଇଲେ ସେହି ଗାନ୍ଧାର ରାଜ୍ୟରେ। ରାଜ୍ୟ ନରଣାଶଙ୍କ ଚାମୁରେ ଉଭା ହୋଇ, ଭୀଷଣ କହନ୍ତି ନଳ ନମ୍ର ଭାବ ବହି। ବ୍ରାହ୍ମଣ ସୁପକାର ନଳ ରାଜାଙ୍କର, ଜୀବିତ ପାକେ ରନ୍ଧନ କାର୍ଯ୍ୟ ଧୁରନ୍ଧର। ବିପଦରେ ପଡ଼ି ନଳ ରାଜ୍ୟଚ୍ୟୁତ ହେଲେ, ଜାଣି ନ ପାରିଲି କେଉଁ ଆଡ଼େ ଚାଲିଗଲେ। ରାଜ୍ୟରେ ଥିବେ ଅବା ଭାବି ଅନୁମାନେ, ଖୋଜି ଖୋଜି ପ୍ରବେଶିଲି ତୁମ୍ଭ ସନ୍ନିଧାନେ। ରାଜା ବୋଲନ୍ତି ତୁମ୍ଭର ଇଚ୍ଛା କିସ କୁହ, ଖେଳି ପ୍ରକାଶ କର ହେ ନ ରଖି ସନ୍ଦେହ। ଏହା ଶୁଣି ନଳ ରାଜା କହନ୍ତି ସଧୀରେ, ଛାମୁ ଆଜ୍ଞା କଲେ ଦାସ ରହିବ ଏଠାରେ। ରହ ବୋଲି ରାଜା ଯେଉଁ ସନମତ କଲେ, ସେହି ଦିନୁ ନଳ ସେହି ରାଜ୍ୟରେ ରହିଲେ। ଅଶ୍ୱଚାଳନାରେ ନଳ ଅତି ଧୁରନ୍ଧର, ତେଣୁ ସେ କାର୍ଯ୍ୟ ନିଯୁକ୍ତ ହେଲେ ନୃପବର। ଏଥି ଅନ୍ତେ ସତୀପତି ଶୁଣ ଆନରସ, ଏହି ଭାବେ ଦୁଃଖେ ଶୁଖିଗଲା 6 ମାସ। ବୈଶାଖ ମାସ ଯେଉଁ ହେଲା ଉପଗତ, ଶୁଭ ଯୋଗରେ ପଡ଼ିଲା ଶିଶୁଦଶା ବ୍ରତ। ଦମୟନ୍ତୀ ରାଣୀ ଭାଗ୍ୟେ ବଦଳିଲା ଯେଣୁ, ମାତା ପିତା ଝିଅ ବୋଲି ଚିହ୍ନିଲେଟି ତେଣୁ। ଅଙ୍ଗରେ ଭୂଷଣ ଅଳଙ୍କାର ଆଣିଦେଲେ, ହରସରେ ଦମୟନ୍ତୀ ରାଣୀ ତା ପିନ୍ଧିଲେ। ଦମୟନ୍ତୀ ବୋଲେ ପିତା ମୋ ଭାଗ୍ୟ ଖୋଲିଲା, ଆଜି ସୁଦଶା ଦେବୀଙ୍କ ଅନୁଗ୍ରହ ହେଲା। କାଲି ପଡ଼ିବ ମୋର ସୁଦଶା ବରତ, ପ୍ରଥମ କରିବି ଯୋଗାଡ଼ କର ଏ ତାତ। ଶୁଣି ରାଣୀ ବ୍ରତ ଖଞ୍ଜା କଲେ ବିଧାନରେ, ଯୋଗାଡ଼ କଲେ ସେ ତାହା ଅତି ଯତନରେ। 10 ବର୍ଣ୍ଣ ଫଳ ଫୁଲ 10 ନାଡ଼ ଦୁବ,
10 କୋଟି ତଣ୍ଡୁଳ ଅକ୍ଷୁର୍ଣ୍ଣ ହୋଇଥିବ। ସୁଦଶା ଦେବୀଙ୍କ ପୂର୍ଣ୍ଣ ପ୍ରତିମା ନିର୍ମାଣୀ ଦୂତ ଜାଗର ଜାଳିଲେ ଶ୍ରୀ ଶ୍ୟାମରେ ଆଣି ଚନ୍ଦନ କର୍ପୂର ମଣି ଅଗୁର କସ୍ତୁରୀ ଧୂପ ନୈବେଦ୍ୟ ଆଣି ରଖେ ସେହି ନାରୀ। 10 କୋଟି ମଣ୍ଡା ଆଣି ଅତି ଯତନରେ 10 ବର୍ଣ୍ଣ ପୁର ଭରି ତାହାର ମଧ୍ୟରେ 10 କ୍ଷୀର ସୂତାରେ ତ୍ରିଗୁଣ ବ୍ରତ କଲା। ସୁଦଶା ଦେବୀଙ୍କ ପୀଠ ଉପରେ ତୋଇଲା ଧୂପ ଦୀପ ନୈବେଦ୍ୟ ଦେଇ ଭକ୍ତି ଭରେ କୂଳ ହୋଳି ଦେଇ ଶ୍ରୀଦେବୀଙ୍କୁ ପୂଜା କରେ। 10 କ୍ଷୀର ସୂତା ବ୍ରତ ଆଣି ତାହାପରେ ନାମ ସ୍ମରି 10 ଗଣ୍ଠି ପକାଏ ତହିଁରେ। ପ୍ରଥମ ଗଣ୍ଠିର ନାମ ଶ୍ରୀ ପରମ ଲକ୍ଷ୍ମୀ, ଦ୍ୱିତୀୟ ଗଣ୍ଠିର ନାମ ଦାରିଦ୍ର୍ୟ ଭଞ୍ଜନୀ, ଅନ୍ନପୂର୍ଣ୍ଣା ତୃତୀୟ ଗଣ୍ଠିର ନାମ ଗୁଣୀ, ଚତୁର୍ଥ ଗଣ୍ଠିର ନାମ ଦେବୀ କମଳିନୀ, ପଞ୍ଚମ ଗଣ୍ଠିର ନାମ ଦେବୀ ଯେ ଚଞ୍ଚଳା, ଷଷ୍ଠ ଗଣ୍ଠି ହରିପ୍ରିୟା ନାମ ବୋଲାଇଲା, ସପ୍ତମ ଗଣ୍ଠିର ନାମ ନାରାୟଣୀ ହୋଇ, ଅଷ୍ଟମରେ ଦୁର୍ଗତି ନାସିନୀ ଯେ ବୋଲାଇ, ସିନ୍ଧୁ କୁମାରୀ ନାମ ଯେ ନବମ ଗଣ୍ଠିର, ସର୍ବାଞ୍ଚା ସିଦ୍ଧି ନାମ 10ମ ଗଣ୍ଠିର। ଏହି ରୂପେ 10 ଗଣ୍ଠି ସୁମରଣା କଲା। 10 କୋଟି ମଣ୍ଡା ଆଣି ପାଣି ଚଢ଼ାଇଲା। ମହାଲକ୍ଷ୍ମୀ ପାଦ ତଳେ ହୋଇ ଦଣ୍ଡବତ ବୋଲେ ମୋର ମନବାଞ୍ଛା ପୂର୍ଣ୍ଣ କର ମାତ, ମୋର ପ୍ରତି ସଙ୍ଗେ ଭେଟ ମିଳୁଏ ଜଣାଣ, ଦୟା ବହି ଜନନୀ ଗୋ ଆଶା କର ପୂର୍ଣ୍ଣ। ତତ୍ପରେ ବ୍ରାହ୍ମଣଙ୍କ ଭୋଜନ ସେ ଦେଲା, ବ୍ରତ କଥା ଶୁଣି ବ୍ରତ ବାହୁରେ ବାନ୍ଧିଲା। ପରମ ଲକ୍ଷ୍ମୀ ସନ୍ତୋଷ ହୋଇ ଭର ଦେଲେ, ତୋର ପତି ପୁତ୍ର ଧନ ପାଅ ବୋଇଲେ। ଜୀବ ଥିବା ଯାଏ ମୋର ବ୍ରତ କରୁଥିବୁ, ଜୀବନ୍ତେ ଯାଇ ବୈକୁଣ୍ଠରେ ବସିବୁ। ଶୁଣି ଦମୟନ୍ତୀ ରାଣୀ ହରଷିତ ହେଲେ, ପ୍ରସାଦ ପାଇ ଶ୍ୟାମରେ ଦଣ୍ଡବତ ହେଲେ। ଏତୁ ଅନନ୍ତରେ ନଳ ରାଜା କଟକରେ, ଜଣେ ବୋଲଇ ମୁଁ ରାଜା ହେବି ଏ ରାଜ୍ୟରେ। ଏହା ଶୁଣି ବୃଦ୍ଧ ମନ୍ତ୍ରୀ କହନ୍ତି ବୁଝାଇ, ରାଜା ତାଇ ଅନ୍ୟ ରାଜା କରି ନ ଯୋଗାଇ। ଜାଣି ଶୁଣି ଯାଇ ପାପ ଜୟୀ, ଜୀବନରେ ପାପି ଅନ୍ତ୍ୟ ଅଧୋଗତି ପାଇ। ମୋ ବିଚାର ଜ୍ଞାନ ବାବୁ କର ମୋର ବୋଲ, ପାଟ ହସ୍ତି ଆଣି ତାକୁ ମଣ୍ଡିବାଏ ଚାଲ। ପାଟର ତକିଆ ଗଦି ହସ୍ତି ପୃଷ୍ଠେ ଦେଇ, ନୀର ଭରା କଳସରେ ଶିକଳ ସଜାଇ। ହସ୍ତି ଶୁଣ୍ଡ ପରେ ଦେଇ କାନ୍ଧେ ବୁହାଇଲେ, ରାଜା ଜୟିଛନ୍ତି ଯାଅ ତୁ ବୋଇଲେ। ମହାରଣ୍ୟରେ ହସ୍ତି ପ୍ରବେଶ ହୋଇଲା, ଗାନ୍ଧର ସାମ୍ରାଜ୍ୟରେ ଜାଗରଣ ମିଳିଲା। ରାଜା ଜମି ଥିଲେ ମିଳିଲା ସେଠାରେ, ସୁବର୍ଣ୍ଣର କଳସ ଢାଳିଲା ତାଙ୍କ ଶିରେ। ଶ୍ରୀଫଳକୁ ସମର୍ପିଲା ନଳଙ୍କ ହସ୍ତରେ, ଗଡ଼ ଖାଲି ସ୍ତୁତିଲା ସେ ତାଙ୍କ ଚାମରେ। ନଳ ରାଜାଙ୍କୁ ବସାଇ ଆପଣା କାନ୍ଧର, ବିମୋଚନ ରାଜା ପାଖେ କରିଲା ହାଜର। କର୍କଟିକକୁ ଯେ ନଳ କରେ ସୁମରଣ, କୁଶିତ ରୂପ ସୁନ୍ଦର ହେଲା ତତ୍କ୍ଷଣ। ନଳଙ୍କୁ ଦେଖିଣ ରାଜା ଆନନ୍ଦିତ ହେଲେ, ଜୟୀଙ୍କୁ ପାଛୋଟି ଅନ୍ତପୁରେ ଘେନିଗଲେ। ଶ୍ରୀ ସୁଦଶା ଦେବୀ ଯେଉଁ ଅନୁଗ୍ରହ କଲେ, ରାଜା ଦମୟନ୍ତୀ ଦୁହେଁ ଭେଟ ହେଲେ। ଶ୍ରୀ ସୁଦଶା ଦେବୀଙ୍କର କୃପା ହେଲା ଯେଣୁ, ଲକ୍ଷ୍ମୀନାରାୟଣ ଅନୁଗ୍ରହ କଲେ ତେଣୁ। ତହୁନଳ ରାଜା ନିଜ ଶ୍ୱଶୁର ଶାଶୁଙ୍କୁ ମେଲାଣି ମାଗି ଚଳିଲେ ଆପଣା ରାଜ୍ୟକୁ। ଅଶ୍ୱସ୍ତି ରଥ ସେନା ଦେଇଣ ସଙ୍ଗରେ, ଝିଅ ଜୟୀଙ୍କୁ ମେଲାଣି କଲେ ରାଜା ଧୀରେ। ହାଟ ଯାଇ ପ୍ରବେଶିଲେ ଅରଣ୍ୟ ମଧ୍ୟରେ, ରାଣୀ ଜୟୀ ନବରତ୍ନହାର ଛାଡ଼ିଥିଲେ। ଚିତ୍ର ମୟୂର ସେଠାରେ ଆସି ପହଞ୍ଚିଲା, ଗିଳିଥିବା ରତ୍ନହାର ଉଦ୍ଗାରିଣ ଦେଲା। ନଦୀ ପାର ବେଳେ ଜଳ କୁମ୍ଭୀର ଭେଟିଲା, ଶୁଭଚନ୍ଦ୍ର କୁମରକୁ ଭୟ ଉଦ୍ଗାରିଲା। ପୁତ୍ର ପାଇ ରାଜାଣୀ କହିଲେ ଆନନ୍ଦ, କୁମୁଦ ବନ ଏପରି ଶୁକ୍ଳ ପକ୍ଷ ଚାନ୍ଦ। ତତ୍ପରେ ନଗରେ ପ୍ରବେଶ ହେଲେ ଯାଇ, ଦେଖି ପାତ୍ର ମନ୍ତ୍ରୀଗଣ ନେଲେ ପରଗାଇ। ମହାନନ୍ଦେ ରାଜ୍ୟରେ ଉତ୍ସବ କରାଇ, ଦୁଃଖୀ ସଜ୍ଜଙ୍କୁ ଭୂରି ଭୋଜନ ସେ ଦେଇ। ଆନନ୍ଦରେ ପୁଅ ପରଜା ପାଳିଲେ, ସୁଦଶା ଦେବୀ ପ୍ରସାଦ ସୁଖରେ ରହିଲେ। ଶୁଣିଲେ ଇନ୍ଦ୍ର ମହିମା ସୁଦଶା ବ୍ରତର, ଏ ବ୍ରତ କରିଲେ ପୁଣ୍ୟ ହୋଇ ଅପାର। ଏକ ମନେ ଭକ୍ତି ଭରେ କଲେ ଏହି ବ୍ରତ, ଧନରାଜ୍ୟ ପୁତ୍ରପତି ହୋଇ ପ୍ରାପତ। ସତୀ ରାଣୀ ଉବାଚ, ନାରଦ ମୁଖରୁ ଏହା ଶୁଣି ଇନ୍ଦ୍ରରାଣୀ ବୋଲନ୍ତି, ଏ ବ୍ରତ ମୁଁ କରିବି ମହାମୁନି। ଶୁଣି ନାରଦ ତାଙ୍କୁ ବ୍ରତ ଆଣିଦେଲେ, ଧୂପ ଦୀପ ନୈବେଦ୍ୟ ଦେଇ ବିଧାନରେ। 10 ଗଣ୍ଠି 10 କ୍ଷୀର ସୂତାରେ ପକାଇ, 10 ନାଳ ଧୂପ 10 କୁଣ୍ଡୁଳକୁ ନେଇ, 10 ବର୍ଣ୍ଣ ଫୁଲ ଫଳ ଆଣି ତାହାପରେ ସୁଦଶା ଦେବୀଙ୍କ ବ୍ରତ କଲେ ବିଧାନରେ। ପୂଜା ସାରି ସନ୍ଧ୍ୟା ବ୍ରତ ବାହୁରେ ବାନ୍ଧିଲେ, ସୁଦଶା ଦେବୀଙ୍କୁ ସ୍ମରି ପ୍ରସାଦ ଘେନିଲେ। ଇତି ଭୁବନରେ ବ୍ରତ ହୋଇଲା ବିଖ୍ୟାତ। ନାରଦ କହିଲେ ଇନ୍ଦ୍ର ଆଗେ ବୃତ୍ତାନ୍ତ, ଏକ ମନେ ଭକ୍ତିରେ ଯେ ବ୍ରତ କରନ୍ତି, ଲକ୍ଷ୍ମୀ ଜାଣ ତାଙ୍କୁ ପ୍ରସନ୍ନ ହୁଅନ୍ତି। ଧନଜନକ ଉପଲକ୍ଷ୍ମୀ ହୋଇ ପ୍ରାପତ, ଜୀବନରେ ସୁଖ ଅନନ୍ତ ବୈକୁଣ୍ଠ ପ୍ରାପ୍ତ। ଇନ୍ଦ୍ର ଆଗେ ନାରଦ କହିଲେ ବୃତ୍ତାନ୍ତ, ଏ ଅଧମ ଦୋଷ ନ ଘେନିବ ସୁଧିସୁତ। ମାଗୁ ନାହିଁ କିଛି ମାତ୍ର ଏତିକି ବିନତି, ଲକ୍ଷ୍ମୀ ପାଦ ତଳେ ରହୁ ନିଶ୍ଚଳ ଭଗତି। ଭାଷା ଯା ଥିଲା ତା କରିଲେ ଉଦ୍ଧାର, ଗୀତ ରୂପାନ୍ତରେ କହେ ନିଜ ଦିଲ୍ଲେଶ୍ୱର। ସୁଦଶା ବ୍ରତ କଥା ସମ୍ପୂର୍ଣ୍ଣ।